ଅଛି ତାକୁ ଶୀତଳ ଭଣ୍ଡାରରେ ରଖା ହେବା ପାଇଁ ଯୋଜନା ହେଉଛି ନାହିଁ ଜେନେରାଲ ବେଡ଼ରେ ରଖାଯାଉ ମନିଟର ତ ଏବେ ମୋବାଇଲ ମନିଟର ମିଳିଲାଣି ଯଦି ଆପଣ କାଲି ଆଜି 10 ପର୍ଯ୍ୟନ୍ତ ତ କାହିଁ କେହି କହୁନଥିଲେ ସେ କଥା କେନ୍ଦ୍ରାପଡ଼ାରେ କାହିଁ ତ ଆଇସିୟୁ ରଖୁନଥିଲେ ଏଇଠି ବି ତ କାଲି ଠାରୁ ତ ଆଇସିୟୁ ରଖୁନଥିଲେ କେନ୍ଦ୍ରାପଡ଼ା ହସ୍ପିଟାଲ ତ ମୋତେ ସାଲାଇନରେ ଚିକିତ୍ସା କରାହେଉଥିଲା ଡାକ୍ତରମାନେ ମୋତେ କିଛି ନିର୍ଦ୍ଦିଷ୍ଟ ତ ସୂଚନା ଦେଇନଥିଲେ ହଠାତ୍ ରାତି 9:30 ଭିତରେ ପୋଲିସ ବାହିନୀ ଲଗାଇ ଉଠାଇ ଆଣିବା ପଛରେ ଷଡ଼ଯନ୍ତ୍ର ନୁହେଁ ତ କ'ଣ ହୋଇପାରେ ଭିତରକନିକା ସୁରକ୍ଷା ପ୍ରସଙ୍ଗକୁ ଲୋକ ନଜରରୁ ହଟାଇ ଦେବା ଇକୋସେନ୍ସିଟିଭ୍ ଜୋନ୍ର ଯାହା ନୋଟିଫିକେସନ୍ ରହିଛି ତାକୁ ଏମାନେ ଯେଉଁଭଳି ଭାବରେ ଖିନ୍ଭିନ୍ କରିଛନ୍ତି ଏମାନେ ରିଜୋଲ୍ୟୁସନ୍କୁ ଟ୍ୟାମ୍ପରିଂ କରିଛନ୍ତି ଫେକ୍ IIT ରିପୋର୍ଟର କାହାଣୀ ରଚିଛନ୍ତି ସେଥିପାଇଁ ସେମାନେ ସବୁ ଦଣ୍ଡିତ ହେବାର ଆବଶ୍ୟକତା ଏଠି ଅଛି ସେଥିରୁ କେମିତି ଲୋକଲୋଚନ ଏ ପ୍ରସଙ୍ଗକୁ ହଟାଇବେ ଏଥିପାଇଁ ଷଡ଼ଯନ୍ତ୍ର କରିବା ଛଡ଼ା ତାଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ନଥାଇପାରେ।